महामारी कोरोनार भयावहताକୁ ନେଇ ଆଉ ଏକ କବିତା ଆସନ୍ତୁ ଶୁଣିବା ଏବଂ ସଂକଳ୍ପ ନେବା। ତ କବିତାର ଶୀର୍ଷକ ହେଲା ଆସ କରିବା ସଂକଳ୍ପ। କିଏ କହେ ମାଳିକା ବର୍ଣ୍ଣିତ ଭୈରବ ଇଏ, କିଏ କହେ ଅତ୍ୟାଚାରିତ ସର୍ବସହା ଧରଣୀର ବଂଶଗୁଡ଼ା ଅଭିଶାପ, ଅବା କିଏ କହେ ଛିନ୍ନମସ୍ତା ପଶୁଙ୍କର ଏକ ପ୍ରତିଶୋଧୀ ବ୍ରହ୍ମାସ୍ତ୍ର। ଯେତେ ଛୁଏଁ ସେତେ ବ୍ୟାପେ, ଯେତେ ଛୁଏଁ ସେତେ ବ୍ୟାପେ, ସେତେ ପୁଣି ହୁଏ ବଳବାନ। ଏମିତି ଭୂତାଣୁ ସିଏ ମରଣର ବୀଜ ବୁଣେ ସଂସାରର କୋଣ ଅନୁକୋଣ। ଏକ ଦୁଇ ନୁହେଁ ସହସ୍ର ବି ନୁହେଁ ନେବାକୁ ଭିଡ଼ିଛି ଆଣ୍ଟ ଅଗଣିତ ମୁଣ୍ଡ। ଏକ ଦୁଇ ନୁହେଁ ସହସ୍ର ବି ନୁହେଁ ନେବାକୁ ଭିଡ଼ିଛି ଆଣ୍ଟ ଅଗଣିତ ମୁଣ୍ଡ। କେଜାଣି କେତେ ସେ ଅତୃପ୍ତ, କେଜାଣି କେତେ ସେ ଅତୃପ୍ତ। ଲକ୍ଷ ଲକ୍ଷ କ୍ରୋଶ ବ୍ୟାପିଯାଏ ତାର ଲହ ଲହ ଜୁଆ ଚାଖିବାକୁ ଖାଲି ମଣିଷର ରକ୍ତ। ମନେ ହୁଏ ସେଇ ଭୀମପୁତ୍ର ବର୍ବରିକଙ୍କ ଅମୋଘ ବାଣ। ଏକ ଅସ୍ତ୍ରେ ଏକ ସଙ୍ଗେ ଦେଇପାରେ କୋଟିଏ ନିର୍ବାଣ। ହାହାକାର ଖାଲି ହାହାକାର, ହାହାକାର ଖାଲି ଏଠି ହାହାକାର। ସାରା ବିଶ୍ୱ ଆଜି ଅଦୃଶ୍ୟ ଶକ୍ତିର ଶିକାର, ଯାର ନାହିଁ ପଥିପତ୍ୟ କିଛି ଉପଚାର। ହେ ମଣିଷ ସମାଜ ବେଳହୁଁ ହୁଅ ସାବଧାନ, ହେ ମଣିଷ ସମାଜ ବେଳହୁଁ ହୁଅ ସାବଧାନ। ବଞ୍ଚାଇବାକୁ ମାନବ ସମ୍ବଳ, ମାନିନିଅ ସର୍ତ୍ତ ସବୁ ସରକାରଙ୍କର। ହାରିବାକୁ ନୁହଁ ହରାଇବାକୁ ସେ ଭୂତାଣୁ ରାକ୍ଷସ। ଆସ ଆମେ କରିବା ସଂକଳ୍ପ, ଆସ ଆମେ କରିବା ସଂକଳ୍ପ। ନମସ୍କାର।